ନମସ୍କାର। ଆଜିର କବିତାଟି ପତିଙ୍କୁ ନମଣିମ ନର, ପତି ହିଁ ସାକ୍ଷାତ ଈଶ୍ୱର। ସାଧାରଣତଃ ଦେଖାଯାଏ, ବ୍ୟଙ୍ଗ କବିମାନେ ସ୍ତ୍ରୀମାନଙ୍କୁ ହିଁ ବେଶୀ ବ୍ୟଙ୍ଗ କରନ୍ତି, ଯେମିତି ସେଇମାନେ ହିଁ କେବଳ ବ୍ୟଙ୍ଗର ପାତ୍ର। ଆଜି ଏ କବିତାଟିରେ ସ୍ୱାମୀମାନଙ୍କର ଅବସ୍ଥା ଦେଖନ୍ତୁ। ପତି ପରିବାର କୁଟୁମ୍ବ ମଧ୍ୟରେ ପରମ ଈଶ୍ୱର ପତି, ଦୁଇ ପୁଅ ଝିଅ ଗୁନା ସୁନା ଆଉ ପତ୍ନୀଙ୍କ ନାମ ସତୀ। ଦିନେ ସତୀ ଦେବୀ ଶୁଣିଲେ ଦୂରଦର୍ଶନୁ, ପତିଙ୍କୁ ନମଣିମ ନର, ପତି ହିଁ ସାକ୍ଷାତ ଈଶ୍ୱର, ଏହି ପଦଟି ପାଶୋର ନଗଲା ମନୁ। ଶୟନେ ସ୍ୱପନେ ଅବା ଜାଗରଣେ ନିଜକୁ କଲେ ଧିକ୍କାର, ବାହାଠାରୁ ଆଜି ଯାଏ ପାପିନୀ ମୁଁ ସ୍ୱାମୀଙ୍କୁ ମଣୁଚି ନର। କ୍ଷମା କର ହେ ଠାକୁର, ଆଜିଠାରୁ କାଲିଠାରୁ ନିଶ୍ଚେ ପତିଙ୍କୁ ପୂଜିବି କରି ଯେତେ ଈଶ୍ୱରୀୟ ଉପଚାର। ପରଦିନ ସତୀ ସକାଳୁ ଉଠି ସାରିଦେଲେ ସବୁ ବାସି ପାଇଟି, ଗରାଟାଏ ଧରି ତରତରେ ଗଲେ ପୋଖରୀ କତି। ସ୍ନାନ ସାରି ଗରାରେ ଗରାଏ ପାଣିକୁ ଧରି ଉଭା ହେଲେ ଆସି ସ୍ୱାମୀଙ୍କର ଶୋଇବା ଖଟ ଧାରରେ। ଦେଖିଲେ ତାଙ୍କର ପରମ ଈଶ୍ୱର ଶୋଇଛନ୍ତି କେଡ଼େ ନିଦରେ। ଦୁରୁ ଦୁରୁ କରି ଗରାଯାକ ପାଣି ଢାଳିଦେଲେ ତାଙ୍କ ପେଟରେ। ହାଉଳି ଖାଇଣ ଉଠିଲେ ପତି, କ'ଣ ହେଲା? ସମୁଦ୍ରଟା କ'ଣ ମାଡ଼ି ଅଇଲା କି ବନ୍ୟା ପାଣିରେ ଘର ଭାସିଲା? ନିଦ ଭାଙ୍ଗିଲା, ଆଗରେ ଦେଖିଲେ ସ୍ତ୍ରୀ ରତ୍ନଙ୍କର ମୁହଁ ହସିଲା। ଆଦେଶିଲେ ପତ୍ନୀ, ଚୁପଚାପ ଶୋଇଯାଅ, ତୁମେ ଆଜିଠୁ ମଣିଷ ନୁହେଁ ଈଶ୍ୱର। କାଉଡ଼ିଆଙ୍କର ପାଣି ଢଳାରେ କି ଉଠି ବସୁଛନ୍ତି ଶିବଶଙ୍କର? କିଛି ନ ବୁଝି ଓଦା ଖଟ ପରେ ଶୋଇଗଲେ ପତି ଭୟରେ ଆଖିକୁ ବୁଜି। ଭାବନ୍ତି ମନେ, ସତୀ କ'ଣ ଆଜି ହେଲା ବାୟାଣୀ? ହେ ମା ଗୋଜ ବାୟାଣୀ, ରକ୍ଷା କରଲୋ ମା, ଭୟରେ ମୋର ପିଳେହି ହେଉଛି ପାଣି। ଧୂପ ଦୀପ ଚୁଆ ଚନ୍ଦନ ଫୁଲ ସିନ୍ଦୁର ଧରି ଦେଖିଲେ ସତୀ ପରମ ଈଶ୍ୱର ଶୋଇଛନ୍ତି ମୁହଁ ପଛକୁ କରି। ପତ୍ନୀଙ୍କର ଗୋଟିଏ ଝିଙ୍କାରେ ସିଧାରେ ଶୋଇଲେ ପତି। ଚୁଆ ଚନ୍ଦନ ସିନ୍ଦୁର ଗୋଳାକୁ ପେଟରେ ତାଙ୍କର ବୋଳିଲେ ସତୀ। ଥଣ୍ଡା ହାତ ଯେମିତି ଉଷୁମ ପେଟରେ ବାଜିଲା, ଘର ଘର ଘୋର ଗର୍ଜନ କରି ପ୍ରକୃତିଟା ରଡ଼ି ଛାଡ଼ିଲା। ଗୋଟିଏ ଡିଆଁରେ ଖଟରୁ ଓହ୍ଲାଇ ପଡ଼ିଲେ ପତି। ଛାଡ଼ ଛାଡ଼ ମୋତେ, ଛାଡ଼ ଛାଡ଼ ମୋତେ, ପୋଖରୀ ପାଣି ମୁଁ ଯିବିଲୋ ସତୀ। ଠେଲି ବସାଇଲେ ଖଟ ଉପର, ତମେ ଆଜିଠୁ ମଣିଷ ନୁହେଁ ଈଶ୍ୱର। ଈଶ୍ୱରଙ୍କୁ କେବେ ଲାଗେନା ଏକ କି ଦୁଇ, ହେ ମୋର ପତି ପରମେଶ୍ୱର। ଦେଖିଛ କି କେବେ ଈଶ୍ୱରଙ୍କ ପାଇଁ ତିଆରି ହୋଇଛି ଲାଟିନି କି ୟୁରିନାଲ? ତାଙ୍କୁ ବର୍ଷକୁ ଥରେ ହୁଅଇ ଜର, ସେଥିପାଇଁ ଦରକାର ଅଣସର ଘର। ଥୟ ଧର, ସେ କାମ ମୋର। ଯାହା ଲାଗୁଛି ତମକୁ ଈଶ୍ୱର କରିବାରେ ଟ୍ରେନିଂ ଦେବାକୁ ମୋତେ ଲାଗିଯିବ ଦିନ 15। ଆଲୋ ସତୀ, ପେଟରେ କାହିଁକି ପାଣି ଢାଳିଲୁ? ଶିରା ନାଡ଼ି ସବୁ ଶୋଇଥିଲେ ପେଟେ, ତାଙ୍କୁ ତ ଜଗାଇ ଦେଲୁ। ଏବେ ଜଗି ବସିଛୁ ତୁ ବାଟରେ, ଏକ ଦୁଇ କ'ଣ କରିଦେବି ମୁହିଁ ଖଟରେ? ହେଇଟି, ଯଦି ଏକ ଦୁଇ ତୁମେ କରିଦେବ ଖଟରେ, ଫେଭିକଲ ଅଠା ମାରି ଚପାଇ ଦେବି ମୁଁ ଚକ ଉପରେ। ଏତେ ହୁଅନି ବକର ବକର। କେତେ ଟଣା ଓଟରା କଚା ଘୋଷରା ଖାଇ ମଧ୍ୟ ଈଶ୍ୱର ସବୁବେଳେ ନୀରବ ନିରୁତ୍ତର। ଏଇଟା ଈଶ୍ୱରଙ୍କର ବିଶିଷ୍ଟ ଗୁଣ, ଯାହା ତୁମଠାରେ ହେବା ଚାହି। ନହେଲେ ସେ ଈଶ୍ୱର କଥାରେ, ନହେଲେ ସେ ପଣ୍ଡିତ କଥାରେ ତୁମକୁ ଈଶ୍ୱର ମାନିବି କାହିଁ? ତୁମଠି ତ ଈଶ୍ୱରଙ୍କର ଗୋଟିଏ ହେଲେ ଗୁଣ ନାହିଁ। ଆଲୋ ମା ସୁନା, ଯାହା ରନ୍ଧା ହୋଇଛି ଖେଚାଡ଼ି ଡାଲମା ଆରିସା କାକରା ଗଜା, ସବୁ ବୋହି ଆଣେ ଏଠି, ବାପାଙ୍କୁ କରିବି ପୂଜା। ଏତେ ଲୋଭନୀୟ ଖାଦ୍ୟକୁ ଶୁଣି ବାପାଙ୍କ ପାଟିରୁ ବୋହିଲା ପାଣି। ଚକା ପାରି ବସିଗଲେ ଖଟରେ, ଏକ ଦୁଇ ଶୁଖିଯାଉ ପେଟରେ, ଆଣେ ଆଣେ କଲାଣି ଭୋକ, ତୋ ବୋଉ କ'ଣ ରାନ୍ଧିଛି ମୋ ପାଇଁ ଭୋଗ? ମଲା, ତମେ ପରା ଈଶ୍ୱର। ଈଶ୍ୱର କ'ଣ ମାଗନ୍ତି ନା ଖାଆନ୍ତି? ଖାଲି ଯାହା କରନ୍ତି ଆଘ୍ରାଣ। ତୁମକୁ ପାଣି ଛଡ଼ାଇ ଆମେ ପାଇବୁ ପ୍ରସାଦ, ଏତିକି ଲାଭ। ତୁମେ ଈଶ୍ୱର ହେବାରୁ ଆମର ପଡ଼ିବ ଅଧିକ ଭାଗ। ବିକଳରେ ଭୋଗ ଥାଳିଟାକୁ ଜାବୁଡ଼ି ଧଇଲେ ପତି। ମୋତେ ଈଶ୍ୱର କରି କାହିଁକି ଏମିତି ହଇରାଣ ମୋତେ କରୁଛୁ ସତୀ? ହେ ମୋର ଈଶ୍ୱର ପତି ପରମେଶ୍ୱର, ଜଗନ୍ନାଥ ପରା ଭୋଗ ହେଉଛନ୍ତି 60 ପଉଟି ଅନ୍ନ ବ୍ୟଞ୍ଜନ, ପାଟିରେ ଦିଅନ୍ତି କି ଗୋଟିଏ କଣିକା ଅନ୍ନ? ଆହା, ସେ ଈଶ୍ୱର କେଡ଼େ ସୁଧାର, କେଡ଼େ ବୁଝିବାର! ନିଜେ ଉପବାସ ରହି ଭକ୍ତ ମୁଖେ ଦିଅନ୍ତି ଆହାର। ଆଉ ତମେ ହେଇଛ ଈଶ୍ୱର, ଖାଇବାକୁ ଖାଲି ଡହଳ ବିକଳ। ଦିଅ, ଦିଅ, ଥାଳିଟାକୁ ମୋତେ ଦିଅ। ପହଡ଼ ବେଳ ହେଲାଣି, ଚୁପଚାପ ଶୋଇଯାଅ। ଆଲୋ ମା ସୁନା, ବାପାଙ୍କର କହୁଣୀଠାରୁ ଫୋଲ୍ଡିଂ କରି ଦେ, ଦୁଇ ହାତକୁ କଷି କରି ବାନ୍ଧି ଓଠରେ ଲଗାଇ ଦେ ଦ୍ୱିତୀୟା ଜହ୍ନ ସାଇଜର ଗୋଟିଏ ନାଲିଆ ବ୍ୟାଣ୍ଡ ପଟି। ହେଇଟି ସତୀ, ମୋ ଈଶ୍ୱରତ୍ୱକୁ ଜଗାନା, ଏଇଲେ ତାଣ୍ଡବ ନୃତ୍ୟ କରି ଭାଙ୍ଗିଦେବି ତୋର ଘର କରଣା। ଚମକି ପଡ଼ିଲେ ସତୀ। ଆରେ ସତେ ତ, ଯଦି ଈଶ୍ୱର କରିବେ ତାଣ୍ଡବ ନୃତ୍ୟ! ଭାବନା ମନରେ ଅଛି, ଭୋଗ ଥାଳିଟାକୁ ଜୋରରେ ପତି ଦେଲେ ଚଟାଣେ କଚି। ଭୋଗ ଥାଳିଟାକୁ ଜୋରରେ ଦେଲେ ଚଟାଣେ କଚି। ଯାହା ଥିଲା ଭୋଗ ପଡ଼ିଲା ତଳେ। ପୋଷା କୁକୁରଟା ଦୌଡ଼ି ଆସିଲା ଠିକଣା ବେଳେ, ସବୁ ଘିଅ ପିଠା ଖାଇଲା। ଚାକୁ ଚାକୁ କରି ଶଙ୍ଖି ବିଲେଇଟା କ୍ଷୀରି ତକ ସବୁ ଚାଟିଲା। ପତ୍ନୀ ପତିଙ୍କର ଦେଖି ଏମନ୍ତ ମୂର୍ତ୍ତି, ଭୟରେ ଖଟରୁ ତଳକୁ ଗଡ଼ି ପଡ଼ିଲେ ସତୀ। ମୁହଁ ଚଟାଣରେ ମାଡ଼ ହୋଇଲା, ଦାନ୍ତ ଓଠେ ଗଳି ଓଠରୁ ରକତ ଝରିଲା। ଝିଅ ରଡ଼ି କରି ଡାକିଲା, "ବାପା, ଦୌଡ଼ି ଆସ, ବୋଉ ଖଟରୁ ତଳକୁ ପଡ଼ିଲା।" ବାପାଙ୍କୁ ପାହାନ୍ତିଆ ନିଦ ଲାଗିଚି, ଘୁଙ୍ଗୁଡ଼ି ଶବଦେ ଘର ଭାଙ୍ଗୁଚି। ତଥାପି ନିଦୁଆ କଣ୍ଠରେ କହିଲେ, "ତୋ ବୋଉ ମୁହଁ ପରେ ଗିଲାସେ ପାଣି ତୁ ଢାଳିଦେ। ଏତେ ନିଚା ଖଟ ଉପରୁ ପଡ଼ି ତୋ ବୋଉ କ'ଣ ସତରେ ଯାଉଚି ମରି?" ସତୀ ଶୁଣିଲେ, ଝାଡ଼ି ଝୁଡ଼ି ହେଇ ତଳୁ ଉଠିଲେ। "ତୁ ଡାକେନା ଲୋ ଝିଅ, ତୋ ବାପା ପରା ଈଶ୍ୱର। ଶୁଖିଲା କାଠ, ନିଦା ପଥର, ଆମେ ପରା କାଠ ପଥରକୁ ମାନୁ ଈଶ୍ୱର।" ଏତେବେଳେ ସତୀ ବୁଝିଲେ କାହିଁକି ସେ ପଣ୍ଡିତେ କହୁଥିଲେ, ପତିଙ୍କୁ ନମଣିବ ନର, ପତି ହିଁ ସାକ୍ଷାତ ଈଶ୍ୱର। ଏତେବେଳେ ସତୀ ବୁଝିଲେ କାହିଁକି ସେ ପଣ୍ଡିତେ କହୁଥିଲେ, ପତିଙ୍କୁ ନମଣିବ ନର, ସେ ଶୁଖିଲା କାଠ, ନିଦା ପଥର, ସେଥିପାଇଁ ସେ ସାକ୍ଷାତ ଈଶ୍ୱର, ସେଥିପାଇଁ ସେ ସାକ୍ଷାତ ଈଶ୍ୱର। ଆଜି ଏତିକି, ନମସ୍କାର।